ନାଇଁ କଥା କଣ କି ଆପଣଙ୍କ ଭାଣିଜୀକୁ ମୁଁ ବାହାହେଲା ପରେ ବାପା ତାକୁ ନେଇ ଜାପାନ ଯିବେ ହନିମୁନ। କଣ? ଆରେ ମୋ ଭାଣିଜୀ ତ ତମେ ଭାବ ପୁଣି ବାପା ହନିମୁନ ପାଇଁ ଜାପାନ ଯିବେ। ବାପାଙ୍କ କୁନି ଘରେ ଟିକେ ହନିଜାତ ହେଲାଣି କି? ନାଇଁ କଥା କଣ କି ବାପା ଆମକୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯିବେ ଛାଡ଼ିବା, ତାପରେ ଆପଣଙ୍କ ଭାଣିଜୀ ଆଉ ମୁଁ ସାଙ୍ଗ ହେଇକି ଆମେ ଜାପାନ ଯିବୁ। ମୁଁ କଣ କହୁଥିଲି କି ଆପଣ ଆମ ସାଙ୍ଗେ ଚାଲୁନାହାନ୍ତି ଜାପାନରେ ହନିମୁନ କରିକି ଆସିବେ। କଣ ଆଜି ହନିମୁନ ନା ଶୀତ ମେଳା ବା ତମେ ସାଙ୍ଗ ହେଇକି ଯିବା? ତମେ ତ ବାହା ହେଇନ ମତେ ଡାକିଲଣି। ଜାପାନ ଲୋକ ତ ବହୁତ ଚାଲାକ, ତମକୁ ନଡିଆ ପାଇଁ ପଠେଇ ଦେଇକି ଭିତରେ ବସି ପଇଡ ଖାଇଦେବେ। ଖାଆନ୍ତୁ, ମୁଁ ତ ପଇଡ଼ ଖାଏନି, ମୁଁ ତ ବଡ଼ ତାଳ ଖାଏ। ଘୋଡା ପିଅ ତମେ ନଡା ଚାଳ ନଡା। ଓହୋ, ମତେ ଟିକେ ଖରାପ ଶୁଭିଲା ତ। ମୁଁ ଖରାପ କହିଲି ନା ଛାଡ଼ନ୍ତୁ। ହଁ। ଇଏ ମୁଁ କହୁଥିଲି କୋର୍ଟ ମ୍ୟାରେଜଟା ଆମେ ଜଲ୍ଦି କରିଦେବା, ମାନେ ଜାପାନ ଯିବା ପାଇଁ ଅସୁବିଧା ହବ। ଆପଣଙ୍କର କିଛି ଅସୁବିଧା ଅଛି କି? ନାଇଁ ମୋର ଅସୁବିଧା କିଛି ନାହିଁ, ହେଲେ ମୋ ମନରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି। କଣ ଦ୍ୱନ୍ଦ୍ୱ? ତମେ ଯୋଉ ଜାପାନ ଯିବ ତେଲ ପଇସା ଟା କିଏ ଦବ? ତମେ ଦବ ନା ସିଏ ଦେବେ? କୋଉ ତେଲ? କଣ? ଆରେ ତମେ ଜାପାନ ଯିବ ତମର ତେଲ ଉପରେ ଜ୍ଞାନ ନାହିଁ? କୋଉ ତେଲ? ଆରେ ସେଇ ତେଲ ଯିଏ ମନୋବଳକୁ ଷ୍ଟ୍ରଙ୍ଗ କରେ। କୋଉ ମନୋବଳ? ଆରେ ସେଇ ମନୋବଳ ଯିଏ ବିନା ହାତ ଗୋଡରେ 24/7 ଅନର୍ଗଳ ପରିଶ୍ରମ କରେ। କିଏ ସିଏ? ଆ ସେଇ ଯୋଉ ନଣ୍ଡା ହେଇ ନକୁଟା ମ। ଓହୋ, ସିଏ ତାହେଲେ ତେଲ ପଇସାଟା ଦେବେ। ସିଏ ନେବେ। ସିଏ ତେଲ ପଇସା ଦବ, ସିଏ ତାହେଲେ ଜାପାନରେ ଅଛି। ଜାମା ଭିତରେ ନା ନା ମୁଁ କିଛି ବୁଝିପାରୁନି, ମୁଁ ଟିକେ ବାପାଙ୍କୁ କଲ୍ କରିକି କଥା ହେଇଛି। ନାଇଁ ଚାଲ ତେଲ ପଇସା ପଛେ ମୁଁ